ଦୀପାବଳି ହେଉଛି ଆଲୋକର ପର୍ବ। ଏହି ଦୀପାବଳିକୁ ଦୀପଦାନର ପର୍ବ ଏବଂ ଦୀପମାନଙ୍କର ଉତ୍ସବ ବୋଲି ମଧ୍ୟ କୁହାଯାଏ। ଏହି ଦିନକୁ ଧୁମଧାମରେ ପାଳନ କରାଯାଏ। ଚାଲନ୍ତୁ ଜାଣିବା ଦୀପାବଳି କାହିଁକି ପାଳନ କରାଯାଏ। ଦୀପାବଳି ହେଉଛି ଆଲୋକ ଉତ୍ସବର ଦିନଟିଏ। ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଅନ୍ଧକାର ଉପରେ ଆଲୋକର ଜୟ। କାର୍ତ୍ତିକ ଅମାବାସ୍ୟାର ଦିନଟିକୁ ଆମେ ଦୀପାବଳି ବୋଲି ଧୁମଧାମରେ ପାଳନ କରିଥାଉ। ଏହି ଦିନରେ ଆମେ ଅନ୍ଧକାରକୁ ଦୂରେଇ ଆଲୋକର ଉତ୍ସବ ପାଳିଥାଉ, ଦୀପ ପ୍ରଜ୍ୱଳନ କରିଥାଉ। ପୌରାଣିକ କଥା ଅନୁସାରେ ଏହି ଦିନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସରେ ଜୀବନଯାପନ କରି ଅଯୋଧ୍ୟାକୁ ଫେରିଥିଲେ। ବହୁ ବାଧାବିଘ୍ନର ସାମ୍ନା କରି ମାତା ସୀତାଙ୍କ ଅପହରଣକାରୀ ଲଙ୍କାପତି ରାବଣକୁ ବଧ କରି ମାତା ସୀତାଙ୍କୁ ଅଶୋକ ବନରୁ ମୁକ୍ତ କରି ଭ୍ରାତା ଲକ୍ଷ୍ମଣଙ୍କୁ ସାଥିରେ ନେଇ ଅଯୋଧ୍ୟା ନଗରୀକୁ ଫେରି ଆସିଥିଲେ। ଶ୍ରୀ ରାମଚନ୍ଦ୍ରଙ୍କ ଆଗମନରେ ଅଯୋଧ୍ୟାବାସୀ ଆନନ୍ଦିତ ହୋଇ ଦୀପ ଲଗାଇ ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ। ଅନ୍ୟ ଏକ ମାନ୍ୟତା ଅନୁଯାୟୀ ଯେବେ ଶ୍ରୀକୃଷ୍ଣ ରାକ୍ଷସ ନରକାସୁରକୁ ବଧ କରି ପ୍ରଜାମାନଙ୍କୁ ତା ନିର୍ଯାତନାରୁ ଉଦ୍ଧାର କରିଥିଲେ ଏବଂ 16,000 ରାଣୀଙ୍କୁ ନରକାସୁର କବଳରୁ ଉଦ୍ଧାର କରିଥିଲେ, ସେତେବେଳେ ସାରା ଦ୍ୱାରିକାରେ ପ୍ରଜାମାନେ ଦୀପ ଜଳାଇ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଭାରତୀୟ ସଂସ୍କୃତିରେ ଦୀପକୁ ସତ୍ୟ ଏବଂ ଜ୍ଞାନର ପ୍ରତୀକ ରୂପେ ବିଶ୍ୱାସ କରାଯାଏ, କାରଣ ଦୀପ ନିଜେ ଜଳି ଅନ୍ୟକୁ ଆଲୋକ ପ୍ରଦାନ କରିଥାଏ ଏବଂ ମାନ୍ୟତା ଅଛି ଯେ ଦୀପ ଜାଳିବା ଦ୍ୱାରା ଶାରୀରିକ ଏବଂ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତ ହୋଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ଦୀପର ଜନ୍ମ ଯଜ୍ଞରୁ ହୋଇଥିବାରୁ ଏହି ଦୀପକୁ ଦେବତା ଏବଂ ମନୁଷ୍ୟଙ୍କର ସମ୍ପର୍କ ଯୋଡ଼ିବାର ଏକ ଶକ୍ତି କୁହାଯାଏ। ତ ବନ୍ଧୁଗଣ, ଦୀପାବଳି ବିଷୟରେ ଅନେକ ତଥ୍ୟମାନ ରହିଛି। ଆଉ କିଛି ତଥ୍ୟ ଆମେ ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜାଣିବା। ତ ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ବନ୍ଧୁମାନଙ୍କୁ ଦୀପାବଳି ତଥ୍ୟର ଏହି ଭିଡ଼ିଓ ସେୟାର କରିଦେବେ। ଜୟ ଜଗନ୍ନାଥ।